ସକାଳୁ ସକାଳୁ ଟିକେ ପଇଡ଼ ପାଣି ପିଇ ପେଟ ଥଣ୍ଡା କରିଦେଇ ତାପରେ ଆମେ ବାହାରି ଯାଇଥିଲୁ ମାଛ ଦୋକାନକୁ। ସେଠି ଏତେ ପ୍ରକାର ମାଛ ଦେଖିଲୁ, କିନ୍ତୁ ସାଙ୍ଗରେ ଚୁନା ମାଛ ନେଇକି ଆସିଲୁ। ତ ରୁମ୍ରେ ଆସି ପହଞ୍ଚିଲା ବେଳକୁ ସ୍ୱାମୀଙ୍କ ଫରମାଇଶରେ ବନେଇଥିଲି ଟିକେ ଇଟଲି ସହିତ ମଟର ତରକାରୀ। ତାକୁ ଖାଇ ଦେଇକି ପଳେଇ ଆସିଲି ମାଛ ବାଛିବା ପାଇଁ। ଆଉ ଚୁନା ମାଛ ବାଛିବା କେତେ କଷ୍ଟ! ବହୁତ କଷ୍ଟ ମଷ୍ଟେ ତାକୁ ବାଛିଲି। ବାଛି ଧୋଇ ଧାଇକି ତାକୁ ହଳଦୀ ଲୁଣ ଗୋଳେଇକି ତେଲରେ ତାକୁ ପୁରା କଡ଼କଡ଼ିଆ କରି ଭାଜିଦେଲି। ଆଉ ପୁରା ଗାଁରୁ ଆଣିଥିବା ତେନ୍ତୁଳି ରସକୁ ଦେଇ ପୁରା ଝାଲଟେ ବନେଇଦେଲି। ତା ସହ ବନେଇଥିଲି ଡାଲି ଆଉ ଆଳୁ ଚୋଖା। ତାକୁ ଖାଇଦେଇକି ଆମେ ଟିକେ ପଳେଇ ଆସିଥିଲୁ ଡି ମାର୍ଟ। ଡିମାର୍ଟ ଗୋଟେ ଏମିତି ଜାଗା, ସେ ଜାଗାକୁ ତୁମେ ଫାଷ୍ଟ ରୁମ୍ରୁ ବାହାରିଥିବ, ମୁଁ କିଛି ନେବିନି, କିନ୍ତୁ ସେଠି ପହଞ୍ଚିଲା ପରେ ସବୁ ନେବା ପାଇଁ ମନ ହେବ। ଯାହା ହଉ, ଯାଇଛନ୍ତି ଯେମିତି କେଉଁ ଗୋଟେ ଜିନିଷ ଆଣିବୁ ନା। ତ ମୁଁ ଭାବିଲି ଗୋଟେ ବେଡ଼ସିଟ୍ ନେଇଯିବା। ସେଠି ଏତେ ବେଡ଼ସିଟ୍ କଲେକ୍ସନ୍ ଭଲ ନଥିଲା। ଏଇ ଗୋଟିଏ ଭଲ ଲାଗିଲା, ତାକୁ ନେଇକି ଆସିଲୁ। ସେଠୁ ଆସିଲା ପରେ ଆଉ କ'ଣ ରୋଷେଇ କରିବାକୁ ଇଚ୍ଛା ହେଲା? ସିଧା ପଳେଇ ଆସିଲୁ ଡୋମିନୋସ୍ ଆଉ ଖାଇଦେଲୁ ପିଜା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଫଲୋ